ଇନ୍ଦିରା ଆବାସ ସମ୍ପୂର୍ଣ୍ଣ ପରେ ବି ମିଳୁନି ଟଙ୍କା, ବନ୍ଧା ପଡ଼ିଛି ଘର, ଚାଳ କୁଡ଼ିଆରେ ବିତୁଛି ଜୀବନ। ଭଞ୍ଜନଗର ବ୍ଲକ ରଙ୍ଗାମେରୁ ଗାଁର ବିନୟ ନାୟକ। ଗରିବ ଶ୍ରେଣୀର ମହିଳା ହୋଇଥିବାରୁ ଇନ୍ଦିରା ଆବାସରେ ଆସିଥିଲା ନା, ହେଲେ ଘର ସମ୍ପୂର୍ଣ୍ଣ ହୋଇ ରହିବା ବେଳକୁ ବନ୍ଧା ପଡ଼ିଲା ଘର। 2014 ମସିହାରେ ବିନୟ ନାୟକଙ୍କୁ ଘର ତିଆରି କରିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା। ସେତେବେଳକୁ ଅଗ୍ରିମ 30,000 ଟଙ୍କା ଦେବା ସହ ଘରଟି ଶୀଘ୍ର ସମ୍ପୂର୍ଣ୍ଣ କରି ବାକି 40,000 ଅର୍ଥ ନେଇଯାଉ ବୋଲି ସରକାରୀ ବାବୁମାନେ କହିଲେ। କିନ୍ତୁ ଘର ତିଆରି ସରିବା ପରେ କିସ୍ତି ଟଙ୍କା ଆଉ ଦେଉନଥିବା କୁହନ୍ତି ବିନୟ ନାୟକ। 2014 ରେ ଘର ଆସିଥିଲା, ଆଉ ପଇସା ପତ୍ର ତ ଦେଲେ ନାହିଁ, 30,000 ଆ ଦେଇ ଦେଇ ରହିଗଲେ, ଘର କର ଘର କର ବୋଲି କହିଲେ, ଏଠି ଘର କରିଦେଲୁ, ଆଉ ପଇସା ପତ୍ର ଦେଲେ ବାକି ବକର ଆଣିକି କଲୁ, ଆଠୁ ତାଠୁ ଋଣ ବାଡ଼ି କରି କଲୁ। ସେ ଋଣ ଯାଠୁ ଆଣିଥିଲୁ, ସେ ଲୋକ କହିଲା ଯେ ଏ ଘର ମୁଁ ଛାଡ଼ିବି ନାହିଁ ବୋଲି ଚାବି ପକେଇଦେଲା। ସରକାର ଦେବାର ସୁବିଧା ଆଉ କେଉଁଟା ହେଲା, ଆମେ ତ ସେଇ ଚାଳ କୁଡ଼ିଆରେ ଆଗା ରହିଲୁ, ସେଇ ଦୁଃଖରେ ଆଗା ରହିଲୁ, ଆଉ ଆମକୁ କିଅଣ ସୁଖ ମିଳିଲା, ବାକି ସୁଝିପାରୁନୁ, ସେ ଘର ଆଉ ରହିପାରୁନୁ, ଆଉ ସରକାର ଦେବାର ନାଭ କିଣୁ, ଆମ ଟଙ୍କାଟା ସରକାରକୁ କହୁ, ଆମ ଟଙ୍କାଟା ଦେଲେକିରି ଆମେ ସେ ଘରେ ରହୁ। ଘରେ ଦୁଇ ପୁଅ ଓ ରୋଗିଣା ମା ପେଟକୁ 2 ଘଣ୍ଟା ଖାଦ୍ୟ ଯୋଗାଡ଼ କରିବା ବିନୟର ସ୍ୱାମୀ ଈଶ୍ୱରଙ୍କ ପାଇଁ ଭାରି କଷ୍ଟକର। ମୂଳ ଲାଗି ଜଙ୍ଗଲକୁ ଗଲେ ଘରର ଚୁଲି ଜଳେ, ଟଙ୍କା ଯୋଗାଡ଼ କରି ନପାରିବାରୁ ଚିକିତ୍ସା ଅଭାବରୁ ରୋଗିଣା ମାଆର ମୃତ୍ୟୁ ହୋଇଯାଇଥିଲା। ସରକାରୀ ବାବୁ ଓ ସରପଞ୍ଚଙ୍କ କହିବା କଥା ଘର କାମ ସରିବା ପରେ ଟଙ୍କା ମିଳିବ, ସାହୁକାଠାରୁ ସୁଧରେ ଟଙ୍କା ଆଣି ବିନୟ ଘର କାମ ସାରିଥିଲେ। ଘର ତିଆରି ସରିବା ପରେ ଟଙ୍କା ଆଣିବାକୁ ଗଲାବେଳେ ସରକାରୀ ଅଫିସରୁ ଉତ୍ତର ମିଳିଲା, ତୁମ ଟଙ୍କା ଫେରିଯାଇଛି, ଆସିଲେ ମିଳିବ। ମାସେ ନୁହେଁ କି ବର୍ଷେ ନୁହେଁ, 2 ବର୍ଷ ଅପେକ୍ଷା ପରେ ମଧ୍ୟ ଟଙ୍କା ନ ଆସିବାରୁ ସାହୁକାରଙ୍କୁ ଟଙ୍କା ସୁଝି ପାରିଲେନି ବିନୟ, ଯାହାଫଳରେ ସାହୁକାରଙ୍କ ପାଖରେ ବନ୍ଧା ପଡ଼ିଛି ବିନୟର ଆବାସ ଘର। ଆଉ ଘର ଥାଇ ବି ବାସହରା ହୋଇ ଗାଁ ମୁଣ୍ଡରେ କୁଡ଼ିଆ କରି ଦୁଃଖରେ ଜୀବନ କାଟୁଛନ୍ତି ଈଶ୍ୱରଙ୍କ ପରିବାର। ଅନ୍ୟପକ୍ଷରେ ଘର ଟଙ୍କା ନ ଫେରିବା ଯାଏ ଘର ଛାଡ଼ିବିନି ବୋଲି କହିଛନ୍ତି ସାହୁକାର। ଘର ଆଜ୍ଞା 2014 ଆସିଥିଲା, ୱାର୍କଡ଼ର ମିଳିଲା, ୱାର୍କଡ଼ର ସତେ 30,000 ମିଳିଲା, 30,000 ମିଳିଲା ପରେ ଆଜ୍ଞା ମୁଁ ଘର ତିଆରି କରିବାକୁ ଆରମ୍ଭ କଲି। ସେଠୁ ଘର ଯେତେବେଳେ ଆରମ୍ଭ କଲି, କମ୍ପ୍ଲିଟ୍ କଲି, ସେଠୁ ସରପଞ୍ଚକୁ ଯାଇ କହିଲି ଘର ମୋର କମ୍ପ୍ଲିଟ୍ ହେଲା, ଆଜ୍ଞା ଯାହା ବିଲ୍ କରିବା କଥା କର। ହେଲେ ମୁଁ ଆଜ୍ଞା ବୋଲୁଛ ଖାଡ଼ି ସିମେଣ୍ଟ ବାକି ଆଣିଲି ହେରି, ଗାଁର ଜଣଙ୍କଠୁ ବୋଲୁଛ ହେଲେ ବାକି ଆଣିକି ଘର କରିଦେଲି, ଘର ପଇସା ମିଳିଲି ସେ ଲୋକକୁ ଦେବି ବୋଲି କହିଲି। ସେଠୁ ସରପଞ୍ଚକୁ କହିଲା ପରେ ସରପଞ୍ଚଙ୍କ ଗ୍ରାମସେବକ ଆସିକି ବୋଲୁ ଦେଖିକି ଗଲେ, ଦେଖିକି ଗଲା ପରେ ଆଉ କିଛି ଆଉ ବୋଲୁ କାନମନ କିଛି ଦେଲେ ନାହିଁ, ଦେଲେ ନାହିଁ। ମୁଁ ଆଜ୍ଞା ମୁଁ ବାକି ଋଣ କରି ଘର କରିଛି, ଆଉ ମୋତେ ପଇସା ଦେଲେ ମୁଁ ସେ ଲୋକକୁ ଦେବି ବୋଲି କହିଲି। ତାପରେ ହେଲେ ସରପଞ୍ଚ ଗ୍ରାମସେବକ କିଛି ଶୁଣିଲେ ନାହିଁ, ଆଉ ଯେଉଁ ଲୋକଠୁ ଟଙ୍କା ଆଣିଥିଲି ମୁଁ ଘର ରଖିବାର ଆଜ୍ଞା 2 ବର୍ଷ ହୋଇଗଲାଣି, ଆଉ ସେ ଟଙ୍କା ଦେଇ ମିଳିଲେ ଦେବି ବୋଲି କହିଲି, ଆଉ ଟଙ୍କା ତାକୁ ଦେଇପାରିଲି ନାହିଁ। ସେଠୁ ସିଏ କହିଲା ଆଉ ଘର ମୋତେ ନହେଲେ ଦେଇଦେ, ବୋଲେ ଟଙ୍କା ତ ଦେଇପାରିଲି ନା, ତୁ ଘର ରଖୁ ବୋଲୁଛୁ ରଖେ। ଆଉ ଏବେ ଗୋଟେ ଚାଳ ଘଟାରେ ଆଜ୍ଞା ରହୁଛୁ, ଆଜ୍ଞା 2ଟା ପୁଅକୁ ଧରିକି ରହୁଛି। ଆଉ ଘର ଗରିବ ଲୋକ ସରକାର ଦେଇଥିଲେ ଘର ବନେଇବାକୁ ଇନ୍ଦିରା ଆବାସ, ତାଙ୍କର ବିଲ୍ ହେଉନି, ମୋଠୁ ନେଇଥିଲେ 40,000 ଟଙ୍କା, ମୂଳକନ୍ଦ୍ର ଇଣ୍ଟରେଷ୍ଟ ଦେଇପାରୁନି, ତେଣୁକରି ମୁଁ ତାଲା ମାରିକି ରଖିଛି। ଇନ୍ଦିରା ଆବାସ ଟଙ୍କା ବିଲ୍ ହେଲେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ମୂଳ ସୁଧ ସହ ଫେରସ୍ତ କରିଦେଇ କହିଥିଲି। କେତେ ବର୍ଷ ହେଇଗଲାଣି ପାଖାପାଖି? 2 ବର୍ଷ ହେଲାଣି। ସରକାରକୁ ଅନୁରୋଧ ତାଙ୍କ ବିଲ୍ କିନ୍ତୁ କରିଦିଅନ୍ତୁ, ସେ ଲୋକ ମୋର ପଇସା କିନ୍ତୁ ଆପସ କରିଦିଅ। ସରକାରୀ ଯୋଜନା ଗରିବର ଆର୍ଥିକ ଅବସ୍ଥାକୁ ସୁଧାର କରିବା ପାଇଁ ରହିଛି, ହେଲେ ସରକାରୀ ଯୋଜନା ପାଇଁ ଘର ବନ୍ଧା ପଡ଼ିଥିବା ଘଟଣା ଆଶ୍ଚର୍ଯ୍ୟଜନକ। କେବେ ବିନୟ ନାୟକଙ୍କୁ ତାଙ୍କ ଆବାସ ଯୋଜନାରେ କିସ୍ତି ମିଳିବ ଦେଖିବା ବାକି ରହିଲା। ବ୍ରହ୍ମପୁର ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।